ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ବାଡ଼ି ସଫା ହେଉଛି। ଆମ ଡ୍ରାମା କୁଇନ୍ କେତେ ସୁନ୍ଦର ଭାବରେ ବାଡ଼ି ସଫା କରୁଛନ୍ତି। ପରିବେଶକୁ ସଫାସୁତୁରା ରଖିଲେ ହିଁ ଆମେ ଏକ ସୁସ୍ଥମୟ ଜୀବନଯାପନ କରିପାରିବା। ଦେଖନ୍ତୁ, ଏଠି ଆମର ବାଡ଼ିଟି କେତେ ସୁନ୍ଦର ଭାବରେ ସଫା ହୋଇଯାଇଛି। ଏପଟେ ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ପ୍ରତ୍ୟେକ ଗୃହିଣୀର ଜୀବନ ଏହିପରି ହିଁ ହେଇଥାଏ। ଅଧିକାଂଶ ସମୟ ଆମର ରୋଷେଇ ଘରେ କଟିଯାଏ। ପିଲାଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନପସନ୍ଦର ଖାଇବା ଆମକୁ ବନେଇବାକୁ ପଡ଼ିଥାଏ। ଦେଖନ୍ତୁ, ଏଠି ମୋର ରୋଷେଇ ସରି ଆସିଲାଣି। ରୋଷେଇ ସରିଗଲା ପରେ ମୁଁ ଯାଇ ବୋଉ ଆଉ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ସେମାନେ ଖାଇସାରିଲା ପରେ ଆମେ ବି ବସିଗଲୁ ଖାଇବା ପାଇଁ। ସତରେ ମିଳିମିଶି ଖାଇଲେ ଖାଇବାର ସ୍ୱାଦ ଦୁଇ ଗୁଣ ବଢ଼ିଯାଏ ଆଉ କେତେବେଳେ ଆମେ ଅଧିକ ଖାଇ ଦେଇଥାନ୍ତି, ତାହା ଜଣାପଡ଼େନି। ଆରେ, ଏଠି ଭୂତ ଲାଗିଛି ନା କ'ଣ? Oh ନାଇଁ ସାଙ୍ଗମାନେ, no! ଘରୁ ମଶା ତଡ଼ିବା ପାଇଁ ମୁଁ ଝୁଣା ଧୂଆଁ ଦେଇଥିଲି। ଦେଖୁନାହାନ୍ତି, ଆମ ଡ୍ରାମା କୁଇନ୍ କେମିତି ବସି ଡ୍ରାମା କରୁଛନ୍ତି। ସେ ଯାହା ବି ହେଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।